पूर्व गोटे बड़ पोखरी देखिए तापर आम गाँव माँ मंदिर देखिए बहुत सुंदर लगे गाँव भीतर परिवेश आम मैंने बहुत चेष्टा करी गाँव केते सुंदर करूँ से चेष्टार भी आम लगिचु एवं गोटे शिव मंदिर भी आम से पड़िया या पिला मान सहायता जहाँ जो आम गाँव सुंदर बहुत सुंदर छोटा मोर गाँटी भूगोल पोथी पतरे पछे भूगोल पोथी पतरे पछे नथाओ तार नाटी छोटा मोर गाँटी छोटा मोर गाँटी से सरग मोर सेठी अछि मो साठी घर हो माटीर से सरग मोर सेठी अछि मो साठी घर जड़ी बपुणी सेठी से जड़ी बपुणी सेठी से मोहरी चितानियाटी छोटा मोर गाँटी छोटा मोर गाँटी ताहारी लता ताहारी बण तागाई गोठा मोराली स्वन हो हो ताहारी लता ताहारी बण तागाई गोठा स्वन फसल कटा मधुर गान फसल कटा मधुर गान सकल मोर साहटी
प्रोग्राम आमे फर्स्ट टाइम बोली आसछु एठी जहाँ भी हो भिड़ादंडा ग्राम यहाँ सुलभ बढ़िया जिन बहुत सुंदर रास महोत्सव ଆପଣ ଆସିଲେ ମଧ୍ୟ କେତେବେଳେ ଠାରୁ ଆସିଲେଣି ଆଉ କେତେ ସମୟ ପ୍ରୋଗ୍ରାମ ଦେଖିଲେଣି? 6ଟା ଦିନ ଆସିଲେଣି। ବହୁତ ସମୟ ଅପେକ୍ଷା ବହୁତ ସୁନ୍ଦର ଲାଗୁଛି ଦେଖିକି ବହୁତ ବଢିଆ ଲାଗୁଛି। ଏତେ ସୁନ୍ଦର ହେଇଛି ନ କହିବାର କଥା ଯେ ଗାଁରେ ଆମେ ତ ବିଶ୍ୱାସ ନ କରୁଛନ୍ତି ଏତେ ସୁନ୍ଦର ହେଇପାରିବ ଗାଁ ଭିତରେ। ଆଉ ଗୋଟେ କଥା ଛୋଟିଆ କଥା ଜାଣିବା ପାଇଁ ଚାହେଁ ଆପଣ ପାଖରୁ ଏ ଗାଁର ଶାନ୍ତି ଶୃଙ୍ଖଳା କେମିତି ଲାଗୁଛି? ଅନ୍ୟ ପ୍ରୋଗ୍ରାମ ତ ଦେଖିଥିବେ, ଏ ପ୍ରୋଗ୍ରାମର ଶାନ୍ତି ଶୃଙ୍ଖଳା କେମିତି? ଧନ୍ୟବାଦ ଧନ୍ୟବାଦ। ବହୁତ ବି ଭଲ ଯେଉଁ କରିଛନ୍ତି ଆପଣଙ୍କର ଏଇ ଯେଉଁ ଭିଡ଼ାଦଣ୍ଡାରେ ଯେଉଁ ଅନୁଷ୍ଠାନଟି ହେଉଛି ଏଇଭଳି ସବୁ ବର୍ଷ ପରି ଏଇଭଳି ଆହୁରି ହେଉଥାଉ। ଆଉ ବହୁତ ଭଲ ଲାଗୁଛି। ବହୁତ ବି ଲୋକ ବହୁତ ଦର୍ଶକ ମାନେ ବହୁତ ହେଇଛନ୍ତି। ଆଉ ଚତୁଃପାର୍ଶ୍ୱରେ ଯେଉଁ ମାନେ ସଜାବଟଟା ହେଇଛି ସେ ବି ବହୁତ ଭଲ ଲାଗୁଛି। ଆଉ ଯେଉଁ ସେଇଠି ଆଉ ଗୋଟେ ସେ ମଝିର ଯେଉଁ ପାଣିଟା ଯେଉଁ ବାହାରୁଛି ସେଇଠି ଯଦି ଆଉ ଗୋଟେ ଲାଇଟ୍ ଦିଆଯାଇଥାନ୍ତା ଆଉ ଟିକେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। ଆପଣଙ୍କ ସଜେସନକୁ ଆମେ ରଖିବୁ। ଏ ବର୍ଷ ତ ନୁହଁ, ଆର ବର୍ଷକୁ ଆମେ ନିଶ୍ଚିତ ପୁରା କରିବୁ। ଆପଣ କେତେ ସମୟ ହେଲା ଦେଖିଲେଣି ଆଉ କେତେ ସମୟ ଦେଖିବେ ଆଉ କେତେ ଏନ୍ଜୟ କରୁଛନ୍ତି ପ୍ରୋଗ୍ରାମଟିକୁ? ମୁଁ ବହୁତ ଖୁସି ଲାଗିଲା। ମୁଁ 1 ଘଣ୍ଟା ହେଇଗଲା ମୁଁ ଆସିକି ରହିଛି। ଆହୁରି ଭଲ ଲାଗୁଛି। ଆହୁରି ପୁରା ଲାଷ୍ଟ ପର୍ଯ୍ୟାୟ ପର୍ଯ୍ୟନ୍ତ ମୁଁ ବି ରହିବି। ଆପଣ ତ 1 ଘଣ୍ଟା ହେଲା ଦେଖିଲେଣି, ଆର ବର୍ଷ ମଧ୍ୟ ଦେଖିଥିବେ। ଏ ଗାଁର ସର୍ବପ୍ରଥମେ ଭାଇ ଆପଣଙ୍କ ଠୁ ଜାଣିବା ପାଇଁ ଚାହିଁବି ଆପଣଙ୍କ ନାଁଟି କ'ଣ ଆଉ ଆପଣ ଆସିଛନ୍ତି କୋଉଠି? ମୋ ନାଁ ଜାମିନୀକାନ୍ତ ନାୟକ ବଦଳା, ଯିଏକି ଆମର ଏଇ ପଞ୍ଚାୟତର ମୁଁ ଭାବୁଛି ସବୁଠାରୁ ଯେତେ ଗାଁ ଅଛନ୍ତି ଏ ଗାଁର ଗୋଟେ ମାନବିକତା ଅଛି। ଆଉ ଏଇ ଗାଁର ୟଙ୍ଗ ମାସ୍ ମାନେ ବହୁତ ଏକଜୁଟ ଅଛନ୍ତି। ତାଙ୍କଠାରୁ କିଛି ପ୍ରେରଣା ନେଇକି ଯଦି ଅନ୍ୟମାନେ କିଛି ସହାୟତାର ହାତ ବଢ଼ାଇ ପାରିବେ ଏ ଅନୁଷ୍ଠାନ ବହୁତ ଆଗକୁ ଯିବ। ଯାହା ବି ହଉ ମୁଁ ସମସ୍ତଙ୍କୁ ଏତିକି କହିବା ପାଇଁ ଚାହୁଁଛି ଯେତିକି ଆମ ପଞ୍ଚାୟତର ୟଙ୍ଗ ମାସ୍ ଅଛ ଯାହା ବି କିଛି ବି ହଉ ଏ ଅନୁଷ୍ଠାନ ଯେହେତୁ ଏଠି ଆମ ଏପଟରେ ନଥିଲା, କେବଳ ବିନୋବା ନଗର ପଞ୍ଚାୟତ ଛାଡ଼ିଦେଲେ ଆଉ ଏଠି ନଥିଲା। ଯେକୌଣସି ଅନୁଷ୍ଠାନ ବି ହଉ ଯଦି ଆମେ ଯେତିକି କର୍ତ୍ତବ୍ୟ ପାରିବା, ଯଦି ସେ ଅନୁଷ୍ଠାନକୁ କିଛି ମାତ୍ରାରେ ସହଯୋଗ କରିବା ନିଶ୍ଚିତ ଅର୍ଥ ଆକାରରେ ହଉ କିମ୍ବା ସାହାଯ୍ୟ ଆକାରରେ କିଛି ସହଯୋଗ କରିବା ତାହେଲେ ଅନୁଷ୍ଠାନ ବହୁତ ଆଗକୁ ଯିବ। ଯାହା ବି ହଉ ଏ ବିଣାଦାଣ୍ଡା ଗ୍ରାମ ପଞ୍ଚାୟତ ଗ୍ରାମ ବହୁତ ଆଗକୁ ଯାଉ, ଏତିକି ଆମର। ଆଉ ଗୋଟିଏ ଛୋଟିଆ କଥା ଜାଣିବା ପାଇଁ ଚାହିଁବେ, ଆପଣ ତ ବହୁତ ସମୟ ହେଲା ଦେଖୁଛନ୍ତି, ଆମେ ବି ଦେଖୁଛୁ, ଏ ପ୍ରୋଗ୍ରାମଟି କେତେ ଶାନ୍ତି ଶୃଙ୍ଖଳା ସହିତ ହଉଛି? କିଛି ଇନଡିସିପ୍ଲିନ ହଉଛି କି? ନା ନା ନା, ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଏଠି ବି ଲୋକମାନେ ବହୁତ ମାନେ ସହଯୋଗ କରୁଛନ୍ତି ବି, ଏଠି ବହୁତ ଲୋକ ବି ସମାଗମ ଅଛନ୍ତି। ଯାହା ବି ହଉ ଯେତିକି ବି ହଉ ଭଲରେ ଚାଲିଛି। ଏତିକି ଠାକୁର ଡାକୁଛୁ ଆହୁରି ଆଗାମୀ ଦିନକୁ ଆହୁରି କେମିତି ଯିବା। ଯାହା ବି ହଉ ଆମେ କିଛି ମାତ୍ରାରେ ଆଠରୁ ବି ସାହାଯ୍ୟ ନିଶ୍ଚିତ କରିବୁ। Hare Krishna